ବିଶ୍ୱମାଞ୍ଚଳ ଆପଣଙ୍କୁ ଆଜି ଦେଖାଇବି ଗୋଟେ କ୍ରିକେଟ ମେଣ୍ଟା କ୍ରିକେଟ ପାଗ ଆପଣମାନେ ଜାଣିଥିବେ ସକାଳୁ ସକାଳୁ ଉଠିକରି ଗାଧି ପାଧି କରି ଆସିକରି ଗୋଟେ ଲୋକ ଭଗବାନ ପୂଜା କରୁଛି ଆର କାଣା ପୂଜା କରୁଛି ହେଲେ ଆମେ ଦେଖାମୁ ମୁଁ ଦେଖାବି ଗୋଟେ କ୍ରିକେଟ ପାଗ କ୍ରିକେଟ ବ୍ୟାଟ ପୂଜା କରୁଛି ଯେମିତି ପାଗଲ ଦେଖାବି ଯେମିତି କ୍ରିକେଟ କ୍ରିକେଟ ଲାଗି ପାଗଲେ ଆର କ୍ରିକେଟ ପୂଜା କରୁଛି ସକାଳୁ ସକାଳୁ ଉଠିକରି ତ ଦେଖମୁ ଚାଲ क्रिकेट पड़िया ने खावा आगे